ଗଜପତି ଜିଲ୍ଲା ପାରତଡ଼ା ପଞ୍ଚାୟତର ଗର୍ବା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମୃଦୁ ପାନୀୟ ତଥା ଟାଟା ଗୁଲକୋରୁ ବାହାରିଛି ଝିଟିପିଟି ବୋଲି ଅଭିଯୋଗ କରିଛନ୍ତି ଅସୁସ୍ଥ ମହିଳାଙ୍କ ସ୍ୱାମୀ। ମୋର ନାଁ ଆବେଡ ଭୂୟାଁ, ମୋର ସ୍ତ୍ରୀ ଦୋକାନରେ ଟାଟା ଗୁଲକୋଜ କିଣିଲା, କିଣିକି ଟିକେ ଖୋଲିକି ଫିଟ୍ ହେଲା, ପିଇଲା ପରେ ଦେଖିଲା ବେଳେ ତା ଭିତରକୁ ପୋକ ଥିଲା, ସିଟିମିଟି ନା କ'ଣ ସେଇଟା ସିଟିମିଟି ପିଇଦେଲା ବେଳକୁ ବିଷ ହେଇଗଲା। ବିଷ ହେଲା ପରେ ଆମେ ମେଡ଼ିକାଲରେ ଧରି ଖାଇଲୁ। ଏବେ ଡକ୍ଟର କ'ଣ କହିଲେ? ଏହି ମୃଦୁ ପାନୀୟକୁ ସେବନ କରି ଗୁରୁତର ହୋଇଛନ୍ତି ସସ୍ମିତା ଭୂୟାଁ। ସୂଚନା ଅନୁଯାୟୀ ସଉଦା କିଣିବା ପାଇଁ ସେ ବଜାରକୁ ଯାଇଥିଲେ। ପ୍ରବଳ ଖରା ହେଉଥିବାରୁ ଏକ ମୃଦୁ ପାନୀୟ କିଣି ଘରକୁ ନେଇ ଆସିଥିଲେ। ଘରେ ପହଞ୍ଚିବା ପରେ ଏହାକୁ ପିଇ ସାରିବା ପରେ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଲା। ଏହାର କାରଣ ବୁଝି ନପାରି ମୃଦୁ ପାନୀୟ ପ୍ଲାଷ୍ଟିକ ଗ୍ଲାସ୍ଟିକୁ ପରିବାର ଲୋକ ଦେଖିଥିଲେ, ସେଥିରେ ଝିଟିପିଟି ପଡ଼ିଥିବା ଜଣାପଡ଼ିଥିଲା। ମହିଳାଙ୍କ ଏପରି ଅସୁସ୍ଥତା ଦେଖି ସ୍ଥାନୀୟ ଲୋକେ ପାଳାଖେମୁଣ୍ଡି ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ତାଙ୍କୁ 24 ଘଣ୍ଟା ଯାଇ ନଜରରେ ରଖାଯିବ ଏବଂ ଯଦି ଆବଶ୍ୟକ ହେଲେ ବ୍ରହ୍ମପୁର MKCG ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି। ତେବେ ଏହି ଘଟଣାଟି ଘଟିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ମୃଦୁ ପାନୀୟ ପିଇବା ପାଇଁ ଭୟ ସୃଷ୍ଟି ହୋଇଛି, ତେଣୁ ଏହାର ତଦନ୍ତ କରାଗଲେ ସତ୍ୟତା ଜଣାପଡ଼ିବ। 1 ଫୋର୍ଟି ଟିଭି ରିପୋର୍ଟିଂ, ପାରଳାଖେମୁଣ୍ଡି।